ନମସ୍କାର ଗୁଡ଼ ମର୍ଣ୍ଣିଂ ଏଭ୍ରିୱାନ୍ ମୁଁ ଆର୍ଆ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା ତେବେ ଛବିଶ ତାରିଖରୁ ବଢ଼ିଯିବ ବର୍ଷା ଏହିସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ ରାତି ପ୍ରବଳ ଛେଚିବ କାଚିମୋ ବର୍ଷା ତେବେ ସାରା ରାଜ୍ୟକୁ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁବା ସହ ଅଧିକାଂଶ ଜିଲ୍ଲାରେ ସକ୍ରିୟ ରହିଛି ଫଳରେ ସେହିସବୁ ଅଞ୍ଚଳରେ ବର୍ଷାଟି ଲାଗି ରହିଅଛି ରବିବାର ଚାନ୍ଦବାଲିରେ ସର୍ବାଧିକ ଏକତିରିଶ ପଏଣ୍ଟ ଦୁଇ ମିଲିମିଟର ବର୍ଷା ହୋଇଥିବା ବେଳେ ବାରିପଦାରେ ପନ୍ଦର ପଏଣ୍ଟ ଦୁଇ ରାୟଗଡ଼ାରେ ବାର ପଏଣ୍ଟ ଛଅ ହୀରାକୁଦରେ ବାର ପଏଣ୍ଟ ଦୁଇ ଦାରିଙ୍ଗବାଡ଼ିରେ ବାର ଫୁଲବାଣୀରେ ଛଅ ପଏଣ୍ଟ ଆଠ ସୋନପୁରରେ ଛଅ ପଏଣ୍ଟ ଚାରି ମିଲିମିଟର ବର୍ଷା ରେକର୍ଡ଼ କରାଯାଇଅଛି ତେବେ ଆସନ୍ତା ଛବିଶ ତାରିଖରୁ ରାଜ୍ୟରେ ବର୍ଷାର ପରିମାଣଟି ବଢ଼ିଯିବ ଛବିଶ ତାରିଖରେ ଖୋର୍ଦ୍ଧା ନୟାଗଡ଼ ଗଞ୍ଜାମ ବୌଦ୍ଧ କନ୍ଧମାଳ ରାୟଗଡ଼ା କଳାହାଣ୍ଡି ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ରହିଛି ଏଥିପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି ସେହିଭଳି ସତେଇଶ ତାରିଖରେ କନ୍ଧମାଳ ନୟାଗଡ଼ କଳାହାଣ୍ଡି ରାୟଗଡ଼ା ଗଜପତି ନବରଙ୍ଗପୁର ଏବଂ ନୂଆପଡ଼ାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଅଛି ପରବର୍ତ୍ତୀ ଖବର ସରକାରଙ୍କ ବଡ଼ ଘୋଷଣା ପ୍ରତି ମାସରେ ସମସ୍ତଙ୍କ ବ୍ୟାଙ୍କ ଖାତାକୁ ଆସିବ ଦଶ ହଜାର ଟଙ୍କା ତେବେ ବର୍ତ୍ତମାନ ଜନଧନ ଆକାଉଣ୍ଟକୁ ନେଇ ଏକ ବଡ଼ ଖବର ଆସିଛି କେନ୍ଦ୍ର ସରକାର ଜନଧନ ଖାତାଧାରୀମାନଙ୍କୁ ଦଶ ହଜାର ଟଙ୍କା ଲେଖାଏଁ ଯୋଗାଇ ଦେଉଛନ୍ତି ଏହାଦ୍ୱାରା ପ୍ରାୟ ସତଚାଳିଶ କୋଟି ଖାତାଧାରୀକାରୀଙ୍କୁ ଲାଭ ହେବାକୁ ଯାଉଛି ଏହା ସହିତ ସରକାର ଜନଧନ ଏକାଉଣ୍ଟଧଧାରୀଙ୍କୁ ବୀମା ମଧ୍ୟ ପ୍ରଦାନ କରୁଛନ୍ତି ପୂର୍ବରୁ ଜନଧନ ଆକାଉଣ୍ଟରେ କେବଳ ପାଞ୍ଚ ହଜାର ଟଙ୍କାର ଓଭର ଡ୍ରାଫ୍ଟର ସୁବିଧାଟି ମିଳୁଥିଲା କିନ୍ତୁ ପରବର୍ତ୍ତୀ ଏହି ସୀମାକୁ ବୃଦ୍ଧି କରି ଦଶ ହଜାର ଟଙ୍କା କରାଯାଇଅଛି ଅଠରରୁ ଚାଳିଶ ବର୍ଷୀୟ କୌଣସି ବ୍ୟକ୍ତି ଏହି ଯୋଜନାର ଲାଭଟି ଉଠାଇ ପାରିବେ ତେବେ ଯଦି ଆପଣ ମାସିକ ଆୟ ପନ୍ଦର ହଜାର ଟଙ୍କାରୁ କମ୍ ରହିଛି ତେବେ ଆପଣ ଏହି ଯୋଜନାର ଲାଭଟି ଉଠାଇ ପାରିବେ ଆପଣ ଯେକୌଣସି ବେସରକାରୀ ବ୍ୟାଙ୍କ କିମ୍ବା ସରକାରୀ ବ୍ୟାଙ୍କରେ ଜନଧନ ବ୍ୟାଙ୍କ ଆକାଉଣ୍ଟଟି ଖୋଲିପାରିବେ ବ୍ୟାଙ୍କକୁ ଜନଧନ ଏକାଉଣ୍ଟ ଫର୍ମ ପୂରଣ କରନ୍ତୁ ତେବେ ଫର୍ମ ପୂରଣ କରିବା ସମୟରେ ଧ୍ୟାନ ପୂର୍ବକ ସମସ୍ତ ତଥ୍ୟ ଦିଅନ୍ତୁ ଏବଂ ଆପଣଙ୍କ ଜନଧନ ବ୍ୟାଙ୍କ ଖାତାରେ ଦଶ ହଜାର ଟଙ୍କା ଆସିବାକୁ ଯାଉଛି ପରବର୍ତ୍ତୀ ଖବର ପ୍ରତି ମହିଳାମାନଙ୍କୁ ମିଳିବ ପଚାଶ ହଜାର ଟଙ୍କାର ଭାଉଚର ତେବେ ରାଜ୍ୟରେ ଆରମ୍ଭ ହୋଇଯାଇଛି ବିଜେପି ସରକାର ନିର୍ବାଚନ ସମୟରେ ଦେଇଥିବା ବିଭିନ୍ନ ପ୍ରତିଶ୍ରୁତି ପୂରଣ ପାଇଁ ଉଦ୍ୟମଟି ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ତେବେ ସବୁ ପ୍ରତିଶ୍ରୁତି ଭିତରେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି ସୁଭଦ୍ରା ଯୋଜନା ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତିକରଣ ଏବଂ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା ଏକ ନୂତନ ଯୋଜନା ହେଉଛି ସୁଭଦ୍ରା ଯୋଜନା ଏହି ଯୋଜନା ମାଧ୍ୟମରେ ସମସ୍ତ ମହିଳାମାନଙ୍କୁ ପଚାଶ ହଜାର ଟଙ୍କାର ବାଉଚରୀଟି ଯୋଗାଇ ଦିଆଯିବ ଦୁଇ ବର୍ଷ ମଧ୍ୟରେ ସେମାନେ ଏହାକୁ ଖର୍ଚ୍ଚଟି କରିପାରିବେ ପରବର୍ତ୍ତୀ ଖବର ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ପାଞ୍ଚ ଲକ୍ଷ ଲୋକଙ୍କୁ ମିଳିବ ମାଗଣା ଘର ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ନୂଆ ଅପଡ଼େଟ୍ଟି ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ରାଜ୍ୟରେ ପାଞ୍ଚ ଲକ୍ଷ ନୂଆ ଘର ନିର୍ମାଣ କରିବାକୁ ଯୋଜନା କରିଛନ୍ତି ସରକାର ରାଜ୍ୟରେ ଭାଜପା ସରକାର ଗଠନ ହେବା ପରେ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ପ୍ରାକ୍ ବଜେଟ୍ ଅନୁଷ୍ଠିତ ହୋଇଛି ଏହି କ୍ରମରେ ରାଜ୍ୟର ବିକାଶ ପାଇଁ ଅନେକ ଦାବି ରଖିଛନ୍ତି ସରକାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାବି ଭାବରେ ପିଏମ୍ ୱାଇ ଯୋଜନାରେ ପାଞ୍ଚ ଲକ୍ଷ ଘର ମାଗିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ ପାଞ୍ଚ ଲକ୍ଷ ଘର ପାଇଁ କେନ୍ଦ୍ର ବଜେଟ୍ରେ ଆବଣ୍ଟନ କରାଯାଉ ବୋଲି କନକ ବର୍ଦ୍ଧନ କହିଛନ୍ତି କେନ୍ଦ୍ର ସରକାର ଅନୁମୋଦନ କଲେ ରାଜ୍ୟରେ ପାଞ୍ଚ ଲକ୍ଷ ହିତାଧାରୀକାରୀମାନଙ୍କୁ ମାଗଣା ଘର ଯୋଗାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି ପରବର୍ତ୍ତୀ ଖବର ଅଠର କୋଟି ଲୋକଙ୍କ କଟିଯିବ ରାସନ କାର୍ଡ଼ ତେବେ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କୁ ତୁରନ୍ତ କିଛି ଜରୁରୀ କାମ କରାଇ ନେବାକୁ ପଡ଼ିବ ଯାହାଫଳରେ ଆପଣ ପୂର୍ବଭଳି ମାଗଣା ରାସନଟି ପାଇପାରିବେ ରାସନ କାର୍ଡ଼ ଧାରକୁ ତୁରନ୍ତ ୟୁକେୱାଇସି କରିବାକୁ ପଡ଼ିବ ଯାହାକି ଜୁନ୍ ମାସ ଏକୋଇଶ ତାରିଖରୁ ଆରମ୍ଭ ହୋଇସାରିଛି ରାସନ କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟମାନଙ୍କ ପାଇଁ ଇ କେ ୱାଇ ସି ବାଧ୍ୟତାମୂଳକ କରାଯାଇଅଛି ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଇ କେ ୱାଇସି କରିବା ବର୍ତ୍ତମାନ ବାଧ୍ୟତାମୂଳକ କରାଯାଇଅଛି ଯଦି ଇ କେ ୱାଇସି କରାନଯାଏ ତେବେ ରାସନ କାର୍ଡ଼ରୁ ନାଁଟି କାଟି ଦିଆଯିବ ପରବର୍ତ୍ତୀ ଖବର ଆଜି ବାହାରିବ ପ୍ଲସ୍ ଥ୍ରୀର ପ୍ରଥମ ମେଧା ତାଲିକା

অন্যথা স্লাইড অপশন দিয়ে অন্য শিক্ষানুষ্ঠানপ্রে নামলেখা প্রক্রিয়ায় সামিল করা্রিজ বা স্লাইড অপশন দিয়ে সারা পরে ছাত্র ছাত্রী মানে আবশ্যক ফি পৈঠটি করে পারে পরবর্তী খবর নয় টেলিকম আইন গোটিয়ে আধার নম্বর নধিক সিমকার্ড কি পচাশ হাজার টাকার জরিমানা তবে নিকম আইন দুই হাজার তেইশ লগু হওয়া যাচ্ছে এই নয় টেলিকম আইন রে সিমকার্ড কি নকলি সংযোগ কল ট্যাপিং କଠୋର ବ୍ୟବସ୍ଥା ରହିଅଛି ଗତବର୍ଷ ଡିସେମ୍ବରରେ କେନ୍ଦ୍ର ସରକାର ନୂଆ ଟେଲିକମ୍ ବିଲ୍ ଲୋକସଭାରେ ଆଗତ କରିଥିଲେ ଏହି ବିଲ୍ ଆଗତ ହେବା ପରେ ଏହାକୁ ରାଷ୍ଟ୍ରପତିଙ୍କ ନୂଆ ଅନୁମୋଦନ ମିଳିଥିଲା ଏବେ ଏହି ଆଇନର କିଛି ଧାରା ଜୁନ୍ ଛବିଶରୁ କାର୍ଯ୍ୟକାରୀ ହେବାକୁ ଯାଉଛି ଏହି ନୂଆ ଟେଲିକମ୍ ଆଇନ ନଅରୁ ଅଧିକ ସିମ୍ କାର୍ଡ଼ କିଣୁଥିବା ଲୋକମାନଙ୍କ ପାଇଁ ଅସୁବିଧାରେ ଆଣିପାରେ ଯଦି କୌଣସି ଉପଭୋକ୍ତା ଆଧାର କାର୍ଡ଼ରୁ ନଅରୁ ଅଧିକ ସିମ୍ କାର୍ଡ଼ ଜାରି ହୋଇଛି ତେବେ ପ୍ରଥମ ଭୁଲ ପାଇଁ ପଚାଶ ହଜାର ଟଙ୍କା ଜରିମାନା ଲାଗିବାକୁ ଯାଉଛି ପରବର୍ତ୍ତୀ ଖବର ବଦଳିବାକୁ ଯାଉଛି ଏନ୍ ପି ଏସ୍ ନିୟମ ଏବେ ଅବସର ସମୟରେ ଆଗ ଅପେକ୍ଷା ମିଳିବ ଅଧିକ ଟଙ୍କା ତେବେ ଖୁବ୍ ଶୀଘ୍ର ନୂତନ ପେନ୍ସନ୍ ବ୍ୟବସ୍ଥା ଅଧୀନରେ ଏକ ନୂତନ ପାଣ୍ଠିରେ ନିବେଶ କରିବାର ଏକ ବିକଳ୍ପ ଆସିବାକୁ ଯାଉଛି ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ପିଏ ପାର୍ଡିଏ ଯୁବକମାନଙ୍କ ପାଇଁ ନୂତନ ପେନ୍ସନ୍ ସିଷ୍ଟମ୍ ଏନ୍ ପି ଏସ୍କୁ ଆକର୍ଷଣୀୟ କରିବା ପାଇଁ ପ୍ରସ୍ତୁତିଟି ଆରମ୍ଭ କରିଛି ଏଥିପାଇଁ କର୍ତ୍ତୃପକ୍ଷ ନ୍ୟୁ ବାଲାନ୍ସ ଲାଇଫ୍ ସାଇକେଲ୍ ନାମକ ଏକ ପାଣ୍ଠି ଉପସ୍ଥାପନ କରିବାକୁ ଯାଉଛନ୍ତି ଏହା ବ୍ୟକ୍ତିଙ୍କୁ ଅବସର ପର୍ଯ୍ୟନ୍ତ ଏକ ମହତ୍ଵପୂର୍ଣ୍ଣ ପାଣ୍ଠି ସୃଷ୍ଟି କରିବାରେ ସାହାଯ୍ୟ କରିବ ପି ଏଫ୍ଆର୍ଡିଓର ଏହି ପ୍ରସ୍ତାବିତ ଯୋଜନା ଅଧୀନରେ ଅଧିକ ସମୟ ପାଇଁ ଇକ୍ୱିଟି ଫଣ୍ଡରେ ଅଧିକ ବିନିଯୋଗ ରାଶି ବଣ୍ଟନ କରାଯିବ পরবর্তী খবর মুখ্যমন্ত্রী বড় ঘোষণা পিএম সূর্য ঘর যোজনার এমিটি পাই লাভ তেমন প্রধানমন্ত্রী সূর্য ঘর বিদ্যুৎ যোজনা সহ জড়িত এক বড় খবর সামনাক আসি কেন্দ্র সরকার গ্রহণ করুক সবসিডি উপরে অতিরিক্ত সবসিডি প্রদান ঘোষণা করেছেন এই অতিরিক্তুবিধা সরকার রাজ্যবাসী মানুষ প্রদান করবে রাজ্য সরকার নেতৃত্বে নিরপত্তি সাধারণ জনতা মানুষ କେତେ ଲାଭଦାୟକ ହେବ ଜାଣି ରଖନ୍ତୁ ଉତ୍ତରପ୍ରଦେଶର ଯୋଗୀ ସରକାର ଅଫିସିଆଲ ସେକ୍ସ ହ୍ୟାଣ୍ଡେଲରେ ଏହି ବିଷୟରେ ପୋଷ୍ଟଟି କରାଯାଇଅଛି ପରବର୍ତ୍ତୀ ଖବର ରିଚେକିଂ ହେବ ଅଠର ହଜାର ମାଟ୍ରିକ୍ ଖାତା ବୋର୍ଡ଼ରେ ଆବେଦନ କରିଛନ୍ତି ପାଞ୍ଚ ହଜାର ପରୀକ୍ଷାର୍ଥୀ ତେବେ ମାଟ୍ରିକ୍ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ପରୀକ୍ଷାର୍ଥୀମାନଙ୍କ ମଧ୍ୟରୁ ପ୍ରାୟ ପାଞ୍ଚ ହଜାର ପରୀକ୍ଷାର୍ଥୀ ଉତ୍ତର ଖାତା ପୁନଃ ଯାଞ୍ଚ ବା ରିଚେକିଂ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ କର୍ତ୍ତୃପକ୍ଷ ନିକଟରେ ଆବେଦନ କରିଛନ୍ତି ପାଞ୍ଚ ହଜାର ପରୀକ୍ଷାର୍ଥୀଙ୍କର ବିଭିନ୍ନ ବିଷୟରୁ ପ୍ରାୟ ଅଠର ହଜାର ଉତ୍ତର ଖାତା ରିଚେକିଂ କରାଯିବ ବୋଲି ସୂଚନାଟି ମିଳିଛି ପରବର୍ତ୍ତୀ ଖବର ପାଞ୍ଚ ଲକ୍ଷ ଟନ ପିଆଜ କିଣିବେ ସରକାର ତେବେ ପିଆଜର ମୂଲ୍ୟ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର এক বড় পদক্ষেপ নিয়েছেন বম্ফর স্টকায়ে সরকার প্রায় এক হাজার টন পিজ কি উপভোক্তা ব্যাপার বিভাগের তথ্য অনুযায়ী শুক্রবার পেঁয়াজ হারাহারি খুচরা মূল্য অটত্রিশ পয়েন্ট সতষটির টাকা রয়েছে বেড়ে বর্তমানে পেঁয়াজের মূল্য চালিশ টা অতিক্রম করেছে মূল্যস্থির রক্ষে সরকার চলিত বর্ষ পাঁচ লক্ষ টন পিজ কি লক্ষ্য রাখি ପରବର୍ତ୍ତୀ ଖବର କାଲିଠାରୁ ପାଠପଢ଼ା ସ୍ୱାଭାବିକ ଦଶଟାରୁ ଅପରାହ୍ନ ଚାରିଟା ପର୍ଯ୍ୟନ୍ତ ଚାଲିବ ସମସ୍ତ ସ୍କୁଲ ତେବେ ରାଜ୍ୟରେ ଥିବା ବିଦ୍ୟାଳୟଗୁଡ଼ିକ କାଲିଠାରୁ ପାଠପଢ଼ା ସ୍ୱାଭାବିକ ହୋଇଛି ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ପୂର୍ବାହ୍ନ ଦଶଟାରୁ ଅପରାହ୍ନ ଚାରିଟା ପର୍ଯ୍ୟନ୍ତ ଚାଲିବ ସ୍କୁଲ ଶନିବାର ସକାଳୁ ସାତଟାରୁ ସାଢ଼େ ବାରଟା ପର୍ଯ୍ୟନ୍ତ ପାଠପଢ଼ା ହେବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନାଟି ମିଳିଛି ଗ୍ରୀଷ୍ମ ଅବକାଶ ପରେ କେତେକ ଜିଲ୍ଲାରେ ଅଠର ତାରିଖରେ ସ୍କୁଲଟି ଖୋଲାଯାଇଥିଲା ମାତ୍ର ଖରା ଏବଂ ଗୁଡ଼ୁଗୁଡ଼ିକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଏକୋଇଶ ତାରିଖ ଯାଏ ସ୍କୁଲ ସମୟରେ ପରିବର୍ତ୍ତନ କରାଯାଇଅଛି ପାଣିପାଗ ସ୍ଥିତିରେ ପରିବର୍ତ୍ତନ ହେବା ପରେ ବିଦ୍ୟାଳୟଗୁଡ଼ିକୁ ସ୍ୱାଭାବିକ କରିବା ପାଇଁ ନିଷ୍ପତ୍ତି ନିଆଯାଇଅଛି ପରବର୍ତ୍ତୀ ଖବର ଆସିଲା ବଡ଼ ଖବର ଦେଶର ପ୍ରମୁଖ ପର୍ଯ୍ୟଟନସ୍ଥଳୀକୁ ରାଜ୍ୟକୁ ଗଡ଼ିବ ବସ୍ ଏନେଇ ସୂଚନା ଦେଇଛନ୍ତି ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଜେନା ଅଯୋଧ୍ୟା ତିରୁପତି ମହାକାଳେଶ୍ୱର ବାରାଣାସୀ ଏବଂ ବୃନ୍ଦାବନକୁ ବସ୍ ଗଡ଼ିବ ବୋଲି କହିଛନ୍ତି ମନ୍ତ୍ରୀ ସେହିପରି ପୁରୀ ଭୁବନେଶ୍ୱର ବ୍ରହ୍ମପୁର ଏବଂ ରାଉରକେଲା ଭଳି ପ୍ରମୁଖ ସ୍ଥଳରୁ ଚାଲିବ ରାଜ୍ୟର ପରିବେଶ ଅନୁକୂଳ ଅଧିକରୁ ଅଧିକ ଇଲେକ୍ଟ୍ରି ବସ୍ ଚାଲିବ ବୋଲି ଘୋଷଣା କରିଛନ୍ତି ମନ୍ତ୍ରୀ ଲୋକଙ୍କୁ ଅଧିକ ବସ୍ ସେବା ପାଇଁ ପ୍ରାରମ୍ଭିକ ଭାବରେ ଶହେ ବସ୍ କିଣାଯିବ ରଥଯାତ୍ରାରେ ପ୍ରତି କ୍ଲବରୁ ପୁରୀକୁ ଗଡ଼ିବ ଓଏସ୍ଆର୍ଟି ସି ବସ୍ ସମସ୍ତ ତିନିଶହ ଚଉଦ ବ୍ଲକ୍ରୁ ପୁରୀକୁ ବସ୍ ଗଡ଼ିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି ପରବର୍ତ୍ତୀ ଖବର ପେଟ୍ରୋଲ ଏବଂ ଡିଜେଲକୁ ଜିଏସ୍ଟି ଅନ୍ତର୍ଭୁକ୍ତ କରିବାକୁ କେନ୍ଦ୍ର ସରକାର ରାଜି ତେବେ ରାଜ୍ୟ ହାତରେ ପେଟ୍ରୋଲର ଜିଏସ୍ଟି ପେଟ୍ରୋଲ ଏବଂ ଡିଜେଲ ଜିଏସ୍ଟି ପରିସରକୁ ଆସିବା ପାଇଁ କେନ୍ଦ୍ର ସରକାର ବ୍ୟବସ୍ଥା କରିଛନ୍ତି କିନ୍ତୁ ସମସ୍ତ ରାଜ୍ୟ ଏ ବାବଦରେ ନିଷ୍ପତ୍ତି ଜଣାଇବା ଦରକାର କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଅଛି ଯଦି ପେଟ୍ରୋଲ ଏବଂ ଡିଜେଲର ଜିଏସ୍ଟି ପରିସରକୁ ଆସିବ ତାହେଲେ ଲିଟର ପିଛା ଦ୍ୱାର ହାରାହାରି କୋଡ଼ିଏ ଟଙ୍କା କମିଯିବ ଅର୍ଥାତ୍ ପେଟ୍ରୋଲ ଏବଂ ଡିଜେଲର ଲିଟର ପିଛା ପଞ୍ଚସ୍ତରୀରୁ ଅଶୀ ଟଙ୍କା ମଧ୍ୟରେ ଉପଲବ୍ଧ ହେବାକୁ ଯାଉଛି ପରମ୍ବର୍ତ୍ତୀ ଖବର ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ଅଢ଼େଇ କୋଟି ଗଛ ଲଗାଇବେ ମିଶନ ଶକ୍ତି ମହିଳା ଏବେ ସପ୍ତାହକ ମଧ୍ୟରେ ଅଢ଼େଇ କୋଟି ଗଛ ଲଗାଇବେ ମିଶନ ଶକ୍ତି ମହିଳା ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ପର୍ଯ୍ୟଟନ ବିଭାଗର ଅଧିକାରୀମାନଙ୍କୁ ବି ଗଛ ଲଗାଇବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ପର୍ଯ୍ୟାୟକ୍ରମେ ସାଢ଼େ ଚାରି କୋଟି ଗଛ ଲଗାଯିବ ମିଶନ ଶକ୍ତି ସହିତ ଜଙ୍ଗଲ ବିଭାଗ କୃଷି ବିଭାଗ ଜରିଆରେ ଚାରା ମିଳିବ ଗଛ ଲଗାଯିବା ପରେ ଏହାର ଡକ୍ୟୁମେଣ୍ଟ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଯିବ ଏକ ପେଡ଼ ମାଓକେ ନାମକ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ମିଶନ ଶକ୍ତି ଭବନ ପରିସର ଗଛ ଲଗାଇବା କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ସେ ଆହୁରି ମଧ୍ୟ କହିଛନ୍ତି ମହିଳାଙ୍କ ନାଁରେ ରୁଜୁ ହୋଇପାରିବନି ମିଛ ମାମଲା ମିଛ ମାମଲା ଲାଗିଥିଲେ ବନ୍ଦ କରାଯିବ ତିନିଲକ୍ଷ ଚଉବନ ହଜାର ତିନିଶହ ଛଅସ୍ତରି ପରି ଛୋଟମୋଟ ମାମଲା ଲାଗିବ ନାହିଁ ଯଦି ମିଛ ଏପରି କିଛି ମାମଲା ମହିଳାଙ୍କ ଉପରେ ଲାଗୁଛି ସରକାର ଏ ଦିଗରେ ଚିନ୍ତା କରିବେ ବୋଲି କହିଛନ୍ତି পরবর্তী খবর এক জুলাই র বড় হিরো বাইক এবং স্কুটর দাম তবে চকিয়া যান নির্মাত কোম্পানি হিরো মোটরসর খুব শীঘ্র নিজ মোটর সাইকেল এবং স্কুটর দামটি বড়াইবাক যাও মোটরকর্প খুব শীঘ্র নিজের মোটর সাইকেল এবং স্কুটর দাম বড়াইব যাও কোম্পানি তরফ এক জুলাই রাড়ির দাম বড়িয হিরো মোটরকর্প সূচনা দিয়েছি কি কোম্পানি এক জুলাই ନିଜ ବାଇକ୍ ଏବଂ ସ୍କୁଟର ଦାମ୍ଟି ବଢ଼ାଇବାକୁ ଯାଉଛି ଗାଡ଼ିର କଞ୍ଚାମାଲ ଦାମ୍ ବଢ଼ିଥିବାରୁ ଗାଡ଼ିର ଦାମ୍ ଉପରେ ପ୍ରଭାବ ପଡ଼ୁଛି ବୋଲି କମ୍ପାନୀ ସୂଚନା ପ୍ରଦାନ କରିଛି ପରବର୍ତ୍ତୀ ଖବର ଭାରତୀୟ ନୌସେନାରେ ନିଯୁକ୍ତିର ସୁଯୋଗ ଫାଇଦା ନେବେ ଦଶମ ପିଲା ତେବେ ଭାରତୀୟ ନୌସେନାରେ ନିଯୁକ୍ତି ପାଇବାର ସୁବର୍ଣ୍ଣ ସୁଯୋଗ ନୌସେନାରେ ଚାକିରୀ ପାଇବାକୁ ପ୍ରାୟ ଯୁବକ ସ୍ୱପ୍ନ ଦେଖୁଛନ୍ତି ଆପଣ ଯଦି ଏମିତି ସ୍ୱପ୍ନ ଦେଖୁଛନ୍ତି ତେବେ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ ଏନେଇ ଭାରତୀୟ ନୌସେନା ବିଜ୍ଞପ୍ତି ପ୍ରକାଶ କରିଛି ଅଗ୍ନିବିରୋଧ ସ୍କିମ୍ ଅଧୀନରେ ଏହି ପଦବୀଟି ପୂରଣ କରାଯିବ ଏନିଯୁକ୍ତି ମାଧ୍ୟମରେ ଏମ୍ଆର୍ ମ୍ୟୁଜିସିଆନ୍ ପୂରଣ ହେବ ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ ଏ ନେଇ ଉଭୟ ପୁରୁଷ ଏବଂ ମହିଳା ଆବେଦନଟି କରିପାରିବେ ଭାରତୀୟ ନୌସେନା ଅଗ୍ନିବିରୋଧ ସ୍କିମ୍ ଅଧୀନରେ ଏହି ପଦବୀଟି ପୂରଣ କରାଯିବ ଦଶମ ପାସ୍ କରିଥିବା ପ୍ରାର୍ଥୀମାନେ ଏହାର ସୁଯୋଗଟି ନେଇପାରିବେ ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଭାରତୀୟ ନୌସେନା ବିଭାଗର ଅଫିସିଆଲ୍ ୱେବସାଇଟ୍ ଇଣ୍ଡିଆନ୍ ନେଭି ଡଟ୍ଜିବି ଡଟାଇନ୍କୁ ଯାଇ ଆବେଦନଟି କରିପାରିବେ ପରବର୍ତ୍ତୀ ଖବର ଘୁଷୁରୀ ପାଳନ ପାଇଁ ସରକାର ଦେଉଛନ୍ତି ପଚାଶ ପରସେଣ୍ଟ ସବସିଡ଼ି ଏବେ କେନ୍ଦ୍ର ସରକାର ଡେୟାରୀ ଫାର୍ମିଂ ଏବଂ କୁକୁଡ଼ା ପାଳନ ବ୍ୟତୀତ ଘୁଷୁରୀ ପାଳନ ପାଇଁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ନ୍ୟାସନାଲ୍ ଲାଇଫ୍ଷ୍ଟକ୍ ମିଶନ ଅନ୍ତର୍ଗତ ସରକାର ଘୁଷୁରୀ ପାଳନ ପାଇଁ ଚାଷୀଙ୍କୁ ସବସିଡ଼ି ପ୍ରଦାନ କରୁଛନ୍ତି କୃଷି ସହିତ ପଶୁ ପାଳନରୁ କୃଷକଙ୍କ ଆୟ ବୃଦ୍ଧି ଲକ୍ଷ୍ୟରେ ଏହି ଯୋଜନାକୁ ପ୍ରୋତ୍ସାହିତ କରାଯାଉଅଛି ଏହି ସ୍କିମ୍ର ଲାଭ ଉଠାଇବା ପାଇଁ କୃଷକମାନଙ୍କୁ ବିଭାଗର ଉଦ୍ୟମପତି ମିତ୍ରା ୱେବସାଇଟ୍କୁ ଯାଇ ଅନଲାଇନ୍ ଫର୍ମ ପୂରଣ କରିବାକୁ ପଡ଼ିବ ଏ ବ୍ୟତୀତ କୃଷକଙ୍କୁ ଘୁଷୁରୀ ପାଳନ ପାଇଁ ପଞ୍ଜିକୃତ ଅନୁଷ୍ଠାନରୁ ଘୁଷୁରୀ ପାଳନରୁ ତାଲିମ ନେବା ଆବଶ୍ୟକତା ରହିଛି ଉକ୍ତ ଚାଷୀଙ୍କ ପାଖରେ ଦୁଇ ଏକର ଜମି ରହିବା ମଧ୍ୟ ଆବଶ୍ୟକତା ରହିଛି ପରବର୍ତ୍ତୀ ଖବର ବଦଳିଯିବ ଏବେ ଲକ୍ଷ୍ମୀ ବସ୍ର ନାଁ ତେବେ ରାଜ୍ୟରେ ପ୍ରତି କୋଣ ଅନୁକୂଳରେ ଗଢ଼ୁଛି ଲକ୍ଷ୍ମୀ ବସ୍ ପୂର୍ବରୁ ଥିବା ବିଜେଡ଼ି ସରକାର ଏହି ଯୋଜନାଟି ଆରମ୍ଭ କରିଥିଲେ ତେବେ ଓଡ଼ିଶାରେ ସରକାର ବଦଳି ଅଛି ତେଣୁ ଯୋଜନା ବି ବଦଳିବାକୁ ଯୋଜନା କରାଯାଉଅଛି ଏହାର ଭିତରେ ଭାଜପା ସରକାର ଲକ୍ଷ୍ମୀ ବୋଷ ନାଁ ପରିବର୍ତ୍ତନ କରିବେ ନା ନାହିଁ ତାହା ରହିବ ତାହାକୁ ନେଇ ଏବେ ବଡ଼ ଚର୍ଚ୍ଚା ରହିଛି ଏହାର ମଧ୍ୟରେ ପରିବହନ ମନ୍ତ୍ରୀ ବିଭୁତି ଜେନା ପ୍ରତିକ୍ରିୟା ଦେଇଛନ୍ତି ସେ କହିଛନ୍ତି ଲକ୍ଷ୍ମୀ ବସ୍ ସେବା ନେଇ ଅଧିକ ତର୍ଜମା ଚାଲିଛି ଯେଉଁ ସ୍ଥାନରୁ ବସ୍ ସେବା ନାହିଁ ସେ ସ୍ଥାନରେ ଲୋକେ ସୁବିଧା ପାଇବେ ଯେଉଁ ନାମରେ ହେଉ ପଛେ ଲୋକଙ୍କୁ ବସ୍ ସେବାଟି ଯୋଗାଇ ଦିଆଯିବ ତେବେ ନା ପରିବର୍ତ୍ତନ ହୋଇପାରେ ବୋଲି ମନ୍ତ୍ରୀ ସୂଚନାଟି ଦେଇଛନ୍ତି ପରବର୍ତ୍ତୀ ଖବର ଗଣଶିକ୍ଷା ମନ୍ତ୍ରୀ କହିଲେ ଫାଇଭ୍ ଟି ସ୍କୁଲରେ ରୂପାନ୍ତରଣରେ ଦୁର୍ନୀତି ହୋଇଥିଲେ ତଦନ୍ତ କରାଯିବ ତେବେ ଫାଇଭ୍ ଟି ଅଧୀନରେ ରାଜ୍ୟରେ ବହୁ ସ୍କୁଲରେ ହୋଇଥିବା ରୂପାନ୍ତରଣ କାର୍ଯ୍ୟରେ ଦୁର୍ନୀତି ହୋଇଥିଲେ ତାହା ତଦନ୍ତ କରାଯିବ ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୋମବାର ଗଣମାଧ୍ୟମକୁ ଏହା କହିଛନ୍ତି ବିଜେଡ଼ି ସରକାର ସମୟରେ ଫାଇଭ୍ ଟି ଅଧୀନରେ ରାଜ୍ୟରେ ବହୁ ସ୍କୁଲ ରୂପାନ୍ତରୀଣ ହୋଇଥିଲା ସ୍କୁଲ ଶ୍ରେଣୀଗୃହ ଗୁଡ଼ିକୁ ଅତି ଆଧୁନିକ କରାଯାଇଥିଲା ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲରେ ଅନୁକୂଳ ବାତାବରଣ ସୃଷ୍ଟି କରିବା ଲାଗି ପଦକ୍ଷେପଟି ନିଆଯାଇଅଛି ଏଥିପାଇଁ ବହୁ ଅର୍ଥ ମଧ୍ୟ ଖର୍ଚ୍ଚ କରାଯାଇଅଛି ତେବେ ଅନେକ ସ୍ଥାନରେ ସ୍କୁଲ ରୂପାନ୍ତରଣ ନାଁରେ ଦୁର୍ନୀତ ହୋଇଥିବା ବେଳେ ଅଭିଯୋଗଟି କରାଯାଇଥିଲା ବର୍ତ୍ତମାନ ସରକାର ବଦଳିବା ପରେ ନୂତନ ଭାବରେ ଗଣଶିକ୍ଷା ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିବା ନିତ୍ୟାନନ୍ଦ ଗଣ୍ଡ ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର୍ କରିଦେବେ ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ ସେତେବେଳେ ପର୍ଯ୍ୟନ୍ତ ବିଦାୟୀ ନେଉଛି ବନ୍ଦୁ ମାତୃନ୍ ଟେକ୍ କେୟାର ବାୟ